ତରଙ୍ଗ ଟିଭିର ଲୋକପ୍ରିୟ ଧାରାବାହିକ ମୋ ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାରର 2 ଫେବୃଆରୀ 2026ର ମୁଖ୍ୟ କାହାଣୀ ନିମ୍ନରେ ଦିଆଗଲା। ମୋ ସିନ୍ଦୁରର ଅଧିକାର, 2 ଫେବୃଆରୀ 2026, ସାରାଂଶ। ଆଜିରରେ ଅମ୍ବିକା ଏବଂ ନତାଶାଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଏକ ନୂଆ ମୋଡ଼ ନେଇଛି। ମୁଖ୍ୟ ଘଟଣାବଳୀ। ନତାଶାଙ୍କ ଯୋଜନା ବିଫଳ। ନତାଶା ଅମ୍ବିକାଙ୍କୁ ପାନେ ଦେବା ପାଇଁ ଯେଉଁ ନୂଆ ଷଡ଼ଯନ୍ତ୍ର କରିଥିଲେ, ତାହା ଆଜି ପୁଣିଥରେ ବିଫଳ ହୋଇଛି। ଅମ୍ବିକା ନିଜର ଚତୁରତା ବଳରେ ନତାଶାଙ୍କ ସବୁକୁ ଧରା ପକାଇ ଦେଇଛନ୍ତି। ଅମ୍ବିକା ଓ ଗାୟତ୍ରୀଙ୍କ ଆଧିପତ୍ୟ। ଅମ୍ବିକା, ଯିଏକି ମୁକ୍ତି ବୋଲି ସନ୍ଦେହ କରାଯାଉଛି, ନିଜକୁ ଗାୟତ୍ରୀ ଦେବୀଙ୍କ ଝିଅ ଭାବେ ପ୍ରମାଣିତ କରିବା ପରେ ପରିବାରରେ ତାଙ୍କର ପ୍ରଭାବ ବଢ଼ିବାରେ ଲାଗିଛି। ସେ ନତାଶାଙ୍କୁ ସାବାଡ଼ କରିବା ପାଇଁ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଆଦିଙ୍କ ଦ୍ୱନ୍ଦ୍ୱ। ଅନ୍ୟପଟେ ଆଦି ଏବେ ବି ଅମ୍ବିକାଙ୍କ ଅସଲ ପରିଚୟକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ନତାଶାଙ୍କ ବ୍ୟବହାର ଏବଂ ଅମ୍ବିକାଙ୍କ ରହସ୍ୟମୟୀ କାର୍ଯ୍ୟକଳାପ ତାଙ୍କୁ ଚିନ୍ତାରେ ପକାଇଛି। ଆଗାମୀ ମୋଡ଼। ଆଜିର ଅଧ୍ୟାୟରେ ଏହା ସ୍ପଷ୍ଟ ହୋଇଛି ଯେ ଅମ୍ବିକା ଏବେ ନତାଶାଙ୍କୁ ବାହାର କରିବା ପରେ ତାଙ୍କୁ ଘରେ ରଖି ମାନସିକ ଭାବେ ହଇରାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି।